ସର୍ବଶକ୍ତି ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଭୁବନେଶ୍ୱର ସ୍ଥିତ ରେଡ଼କ୍ରସ୍ ଭବନଠାରେ ରାଜ୍ୟର ମାଧ୍ୟମିକ ବିଦ୍ୟାଳୟମାନଙ୍କରେ ନିଯୁକ୍ତି ସଂସ୍କୃତ ଓ ହିନ୍ଦୀ ଶିକ୍ଷକଙ୍କୁ ଅନ୍ୟ ମାଧ୍ୟମିକ ଶିକ୍ଷକଙ୍କ ଭଳି ଜେଏସ୍ଇଏସ୍ କ୍ୟାଡର ପ୍ରଦାନ ଦାବିରେ ଉତ୍ସା ନିରନ୍ତର ଉଦ୍ୟମ କରିଆସିଛି ଓ ତାର ଏକ ପ୍ରେସମିଟ୍ କରାଯାଇଥିଲା। ଗତ ସରକାର 2017 ମସିହାରେ ମାଧ୍ୟମିକ ଶିକ୍ଷକଙ୍କ ପାଇଁ ନୂତନ କ୍ୟାଡର ରୁଲ୍ର ପ୍ରସ୍ତୁତି କରିଥିଲେ, ଯେଉଁଥିରେ ଭାଷା ଶିକ୍ଷକଙ୍କୁ ଉପଯୁକ୍ତ ନ୍ୟାୟ ପ୍ରଦାନ କରାଯାଇଛି। କିନ୍ତୁ ଦୁର୍ଭାଗ୍ୟର କଥା, ଉକ୍ତ ରୁଲ୍ସକୁ କାର୍ଯ୍ୟକାରୀ କରିବା ପାଇଁ ସରକାର ତିଳେମାତ୍ର ଆନ୍ତରିକତା ଦେଖାଉନାହାନ୍ତି। ହଜାର ହଜାର ସଂସ୍କୃତ ଓ ହିନ୍ଦୀ ଶିକ୍ଷକ ଉପଯୁକ୍ତ କ୍ୟାଡର ଅଭାବରୁ ପଦୋନ୍ନତି, ବଦଳି ଆଦି ଅନେକ ସୁବିଧାରୁ ବଞ୍ଚିତ ହେଉଛନ୍ତି। ନୂଆ ସରକାର ହୋଇଥିବାରୁ ଏ ସମସ୍ୟାର ସମାଧାନ ନିମନ୍ତେ ଏକାଧିକ ଥର ବିଭାଗୀୟ ମୁଖ୍ୟ ସଚିବ ମହୋଦୟାଙ୍କ ସହ ମଧ୍ୟ ଆଲୋଚନା କରିଛନ୍ତି, କିନ୍ତୁ କିଛି ଫଳ ନ ହେବାରୁ ମୁଖ୍ୟମନ୍ତ୍ରୀଙ୍କୁ ଭୁବନେଶ୍ୱରସ୍ଥିତ ଅଭିଯୋଗ ପ୍ରକୋଷ୍ଠରେ ଗତ 1/7/2024 ତାରିଖରେ ଅଭିଯୋଗ କରିଥିଲେ। ମୁଖ୍ୟମନ୍ତ୍ରୀ ମଧ୍ୟ ଏହାର ତ୍ୱରିତ ସମାଧାନ ନିମନ୍ତେ ସେମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ। କାଗଜ କଲମରେ ଏହାର ସମାଧାନ ହୋଇସାରିଥିବା ବେଳେ ଉକ୍ତ ଫାଇଲ୍ଟି ପଡ଼ି ରହିଛି। ସଂସ୍କୃତ ଶିକ୍ଷକ ସଂଘ ଏକ ଶୃଙ୍ଖଳିତ ସଂଘ ଅଟେ, କିନ୍ତୁ ଫାଇଲ୍ଟି ପଡ଼ି ରହିଥିବାରୁ ବାରମ୍ବାର ଅନୁରୋଧ ସତ୍ତ୍ୱେ ଯଦି ସରକାର କଥା ନ ଶୁଣନ୍ତି, ବାଧ୍ୟ ହୋଇ ସେମାନେ ଆନ୍ଦୋଳନ କରିବା ପାଇଁ ସଂଘ ଦାବି କରିଛି। ଭୁବନେଶ୍ୱରରୁ ପୁଷ୍ପଲତାଙ୍କ ରିପୋର୍ଟ। ମୁଁ ଆଜିର କାର୍ଯ୍ୟକାରିଣୀ ବୈଠକ ଆମର ରେଡ୍ କ୍ରସ୍ ଭବନରେ ହେଉଛି, ତ ସେଇଠି ମୁଁ ଜଣେ ସମ୍ପାଦକ ଭାବରେ ଏଇଠି ଯୋଗ ଦେଇଛି। ତ ଆମେ 30ଟା ଜିଲ୍ଲାରୁ ଆଜି ଦୁଇ ଦୁଇ ଜଣ ପ୍ରେସିଡେଣ୍ଟ, ସେକ୍ରେଟାରୀ ମାନେ ଆସିକି ଏଇ ସଭାରେ, କାର୍ଯ୍ୟକାରିଣୀ ସଭାରେ ଯୋଗ ଦେଇଛୁ ଯେ ଆମର ଏତିକି ଇଚ୍ଛା ଯେ ଯେତେବେଳେ ବିଜେଡ଼ି ସରକାର ଥିଲେ, ସେତେବେଳେ ଆମ କଥା ଶୁଣୁନଥିଲେ। ତ ଆମେ ବହୁତ ତାଙ୍କ ପଛରେ ଦୌଡ଼ିଥିଲୁ, କିନ୍ତୁ ସେ କରିବେ କରିବେ କହି ଆମକୁ ପଛଘୁଞ୍ଚା ଦେଉଥିଲେ। କିନ୍ତୁ ବର୍ତ୍ତମାନ ଆମର ବିଜେପି ସରକାର ଏବଂ ଆମେ ବହୁତ ଆଶା ବାନ୍ଧିଛୁ ଯେ ଯେହେତୁ ଡବଲ ଇଞ୍ଜିନ୍ ସରକାର ଅଛନ୍ତି, ସେଣ୍ଟ୍ରାଲରେ ବି ସେଇ, ଷ୍ଟେଟ୍ରେ ବି ସେଇ ବିଜେପି ସରକାର, ତେଣୁ ଆମେ ଆଶା ବାନ୍ଧିଛୁ ଯେ କେମିତି ଆମର କ୍ୟାଡରଟା ଯେଉଁ ବହୁତ ବର୍ଷ ହେଲା ପଡ଼ି ରହିଛି, ନାଲି ଫିତା ତଳେ ଚାପି ହେଇକି ରହିଛି, ତ ସେଇଟା ଜଲ୍ଦି କାର୍ଯ୍ୟକାରୀ ହୋଇ ଫାଇଲ୍ ବାହାରି ଏବଂ ଆମର ହଜାର ହଜାର ସଂଖ୍ୟାରେ ଯେଉଁ ସଂସ୍କୃତ ହିନ୍ଦୀ ଶିକ୍ଷକ ଅଛନ୍ତି, ସେମାନଙ୍କର ଆଶାକୁ ପୂରଣ କରନ୍ତୁ ଏବଂ ସେମାନେ ଯେଉଁ ଅସମ୍ମାନିତ ହେଉଛନ୍ତି ବିଦ୍ୟାଳୟରେ, ସେମାନେ ନିଜର ସମ୍ମାନର ସହିତ ବଞ୍ଚି ପାରନ୍ତୁ। କ'ଣ କରିବେ? ସରକାର ନ ଶୁଣିଲେ କ'ଣ କରିବେ ଆପଣ? ଆମେ ଶାନ୍ତିପୂର୍ଣ୍ଣ ଭାବରେ ଆମେ ଆନ୍ଦୋଳନ ଚଲେଇଛୁ। ମାନେ ଭିତରେ ଭିତରେ କେବଳ ମିଟିଂ ଯାଇ ଯେଉଁ ସରକାର ଯାହାକୁ ଦେଖା କଲେ କାର୍ଯ୍ୟ ହେଇପାରିବ, ଯେଉଁ ଅଫିସରଙ୍କ ପାଖକୁ ଦେଖା କରିଛୁ, ମନ୍ତ୍ରୀମାନଙ୍କୁ ଦେଖା କରିଛୁ, ଚିଫ୍ ମିନିଷ୍ଟରଙ୍କୁ ମଧ୍ୟ ଦେଖା କରିଛୁ। ଯଦି ଶେଷ ସବୁ ସରିଲା ପରେ ଯେତେବେଳେ ଆମ କଥା ନ ଶୁଣିବେ, ତେବେ ଆମ ଧୈର୍ଯ୍ୟର ବନ୍ଧ ନିଶ୍ଚିତ ଭାବରେ ଭାଙ୍ଗିବ। କେତେ ଦିନ ଆମେ ଏଟାକୁ ଅପେକ୍ଷା କରିବୁ? ତେଣୁ ଆମେ ଏବେ ଦୁଇ ଦୁଇ ଜଣ ଯୋଗ ଦେଇଛୁ। ଜିଲ୍ଲା ଜିଲ୍ଲା ପ୍ରତି ଜିଲ୍ଲାରୁ ଦୁଇ ଦୁଇ ଜଣ ଯୋଗ ଦେଇଛୁ, କିନ୍ତୁ ଆସନ୍ତାକାଲି ହେବ ଆମେ ସମସ୍ତେ ପ୍ରତି ଜିଲ୍ଲାରୁ ଶହ ଶହ ସଂଖ୍ୟାରେ ଆସି, 30ଟା ଜିଲ୍ଲାରୁ ଆସି ରାଜରାସ୍ତାରେ ଠିଆ ହେବୁ। ଏବଂ ପରିଚୟ ଦିଅନ୍ତୁ ଆପଣ ନାଁ। ମୋ ନାଁ ହେଉଛି ଗୀତାଞ୍ଜଳି ସାହୁ। ମୁଁ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ସମ୍ପାଦକ। ଉତ୍କଳ ପ୍ରଶିକ୍ଷିତ ସଂସ୍କୃତ ଶିକ୍ଷକ ସଂଘ ଉତ୍ସାର ସଭାପତି ବିଜୟ ତ୍ରିପାଠୀ। ଦେଖନ୍ତୁ, ଆମେ ସରକାରଙ୍କ ପାଖରେ ବହୁତ ନିବେଦନ କରିଛୁ। ଆଜି ଏଇଠି ରାଜ୍ୟ କାର୍ଯ୍ୟକାରିଣୀ ବୈଠକ କରିବାର ଉଦ୍ଦେଶ୍ୟ ସରକାରଙ୍କ ନିବେଦନ କରିବା ନୁହେଁ। ଆମେ ବହୁତ ନିବେଦନ କରୁ ସରକାରଙ୍କୁ। ଆମର ନିବେଦନ କରିବା ପାଇଁ ଆମେ ଆସିନୁ। ସରକାରଙ୍କୁ ବହୁତ ଜଣେଇଲୁ, 7 ବର୍ଷ ହେଲା ଜଣେଇଲୁଣି। ଏବେ ଯାହା ହେବ ଆକ୍ସନ୍ ହେବ। ସରକାର ଚାହୁଁନାହାନ୍ତି ଭଲ ଭଲରେ ଆମ ଫାଇଲ୍ଟି ଆଗକୁ ପଠାଇବା ପାଇଁ। ଆମେ ଗତ ସରକାର ଶିକ୍ଷାମନ୍ତ୍ରୀଙ୍କ ବାସଭବନ ଘେରାଉ କରିଥିଲେ। ଆପଣ ମିଡ଼ିଆ ପ୍ରତିନିଧିମାନେ ଦେଖିଥିଲେ, ଆମକୁ ସହଯୋଗ ମଧ୍ୟ କରିଥିଲେ। ଶିକ୍ଷକମାନେ ରାଜରାସ୍ତାକୁ ନ ଆସନ୍ତୁ ବୋଲି ସରକାର ଚାହୁଁନାହାନ୍ତି, କିନ୍ତୁ ଆମେ ବାଧ୍ୟ ହେବୁ ଆନ୍ଦୋଳନ କରିବା ପାଇଁ। ଗତ ସରକାରରେ ଆନ୍ଦୋଳନ କରିଥିଲୁ। ଦେଖନ୍ତୁ, ସରକାରଙ୍କୁ ଏଇ ଫାଇଲ୍ଟି ତ୍ୱରାନ୍ୱିତ କଲେ ଟଙ୍କାଟିଏ ଖର୍ଚ୍ଚ ନାହିଁ। ସରକାରଙ୍କୁ କୌଣସି ପ୍ରକାର ଆର୍ଥିକ ପ୍ରତିବନ୍ଧକ ନାହିଁ। ତଥାପି ସରକାର ଫାଇଲ୍ଟିକୁ ତ୍ୱରାନ୍ୱିତ କରୁନାହାନ୍ତି। ଆପଣ ନୂତନ ସରକାରକୁ କେତେ ଥର ଅଭିଯୋଗ କରିଛନ୍ତି? ଅନେକ ଥର ଅଭିଯୋଗ କରିଛୁ। ନୂତନ ସରକାର ଉପରେ ଆମର ବିଶ୍ୱାସ ଥିଲା, କିନ୍ତୁ ସେ ବିଶ୍ୱାସ ବର୍ତ୍ତମାନ ମଉଳିବାକୁ ଗଲାଣି। ବିଜେପି ସରକାରଙ୍କ ଉପରେ ଆମର ବହୁତ ବିଶ୍ୱାସ ଥିଲା, କାହିଁକି ବିଜେପି ସରକାର ସଂସ୍କୃତି ପ୍ରେମୀ ବୋଲି ଆମେ ଜାଣୁ। ତେଣୁ ଆମର ବିଶ୍ୱାସ ଥିଲା, କିନ୍ତୁ ଆମର ସେ ବିଶ୍ୱାସ ବର୍ତ୍ତମାନ ମଉଳିଗଲା, କାହିଁକି ସ୍ୱୟଂ ନିଜେ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠରେ ମୁଖ୍ୟମନ୍ତ୍ରୀ ନିଜେ ପ୍ରତିଶ୍ରୁତି ଥିଲେ ଏବଂ ସେ ପ୍ରତି ତାଙ୍କ ପ୍ରତିଶ୍ରୁତି ଦେବାର 8 ମାସ ହେଲାଣି। ସେ ଅଭିଯୋଗ ସମାଧାନ ହେଇସାରିଛି କହୁଛନ୍ତି, କିନ୍ତୁ ଅଭିଯୋଗ ଫାଇଲ୍ ଯେମିତିକୁ ସେମିତି ପଡ଼ିଛି। ତ ଆମେ ଶିକ୍ଷା ସଚିବ ମହୋଦୟଙ୍କୁ ମଧ୍ୟ ଭେଟିଲୁ, ଆମେ ଫାଇଲ୍ ଯାହାଙ୍କ ପାଖରେ ଅଛି ତାଙ୍କୁ ମଧ୍ୟ ଭେଟିଲୁ, କିନ୍ତୁ ତାଙ୍କର ଆଟିଚ୍ୟୁଡ଼ ଆମକୁ ଲାଗିଲା ନା କାହିଁ ଫାଇଲ୍ କାମ ତ୍ୱରାନ୍ୱିତ କରିବା ପାଇଁ ସେମାନେ ଚାହୁଁଛନ୍ତି। ତେଣୁ ଆମେ ବାଧ୍ୟ ହେବୁ। ଆମେ ଏ କାର୍ଯ୍ୟକାରିଣୀ ଆଜି ବୈଠକରେ ନିଷ୍ପତ୍ତି ନେଇଛୁ, ଯଦି ସରକାରଙ୍କୁ ଆଉ ଥରେ ଜଣାଇବୁ, ନହେଲେ ଆମେ ରାଜରାସ୍ତାକୁ ଆସିବୁ, ଶିକ୍ଷାମନ୍ତ୍ରୀଙ୍କ ବାସଭବନ ଘେରାଉ କରିବୁ, ଦରକାର ପଡ଼ିଲେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ମଧ୍ୟ ଘେରାଉ କରିବୁ। କାହିଁକି ମୁଖ୍ୟମନ୍ତ୍ରୀ ନିଜେ ପ୍ରତିଶ୍ରୁତି ଦେଇଥିଲେ, ମୁଖ୍ୟମନ୍ତ୍ରୀ ନିଜେ ସାକ୍ଷୀ ଅଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ବାସଭବନ ଘେରାଉ କରିବାକୁ ଆମେ ପଛଘୁଞ୍ଚା ଦେବୁ ନାହିଁ। ଏବଂ ଶିକ୍ଷାମନ୍ତ୍ରୀ ଯେହେତୁ ସବୁବେଳେ ପ୍ରତିଶ୍ରୁତି ଦେଉଛନ୍ତି, କାମ କିଛି କରୁନାହାନ୍ତି, ତେଣୁ ଶିକ୍ଷାମନ୍ତ୍ରୀଙ୍କୁ ମଧ୍ୟ ଆପଣଙ୍କ ପ୍ଲାଟଫର୍ମ ମାଧ୍ୟମରେ ଆମେ ଜଣାଇ ଦେବାକୁ ଚାହୁଁ ଯେ ସଂସ୍କୃତ ଶିକ୍ଷକ ଏବଂ ହିନ୍ଦୀ ଶିକ୍ଷକମାନେ ଯେ ରବର ଷ୍ଟାମ୍ପ ନୁହନ୍ତି ଯେ ଶୁଣିକି ରହିଯିବେ। ସେମାନେ ଆପଣଙ୍କୁ ନିବେଦନ କଲେ ଆପଣ ଶୁଣିଲେନି ଏବଂ କେମିତି ହକ୍ ଆଣିବାର ଅଛି ସେ ତାଙ୍କୁ ଭଲରେ ଜଣା। ଆପଣଙ୍କ ବାସଭବନରେ ଘେରାଉ କରିବୁ, ଆପଣଙ୍କୁ ବାସଭବନରୁ ଯିବାକୁ ଦେବୁ ନାହିଁ। ଆମେ ଆମର ନ୍ୟାଯ୍ୟ ଦାବି ଆମେ ପାଇବା ପର୍ଯ୍ୟନ୍ତ ଆପଣଙ୍କ ଘର ଅଗଣାରେ ବସି ରହିବୁ।